ସାରା ରାଜ୍ୟରେ ଟେଷ୍ଟ ଇଣ୍ଟରନାଲ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ହେବାକୁ ଯାଉଛି। ରାଜ୍ୟରେ 53,470 ଟିବି ରୋଗୀ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ 1987 ଟିବି ରୋଗୀ ଅଛନ୍ତି। ସେଥିମଧ୍ୟରୁ ସିମୁଳିଆ ଡାକ୍ତରଖାନା ଅଧୀନରେ 232 ଜଣଙ୍କୁ ପରୀକ୍ଷା କରାଯାଇ 10 ଜଣ ରୋଗୀ ଚିହ୍ନଟ କରାଯାଇ ସେମାନଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ନିମନ୍ତେ ଟିବି ଅତିରିକ୍ତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ହୋତା ଆଜି ସିମୁଳିଆ ଡାକ୍ତରଖାନା ପରିଦର୍ଶନ କରି ଫେରି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।